ବାପାଙ୍କ ସହ ଏମିତି ହେବ ବୋଲି କିଏ ଜାଣିଥିଲା। ମୁଁ ଆଜି ସକାଳିକା ଭିଡ଼ିଓ ବନେଇ ନଥିଲି ତ ମୁଁ ଶୋଇକି ଉଠିଲା ପରେ ବେଳାବେଳି ଭିଡ଼ିଓ କିଛି ବନେଇଥିଲି ତ ମୋତେ ଉଠିକି ଖାଇବା ପାଇଁ ଇଚ୍ଛା ହେଲା ଫଳ କିଛି। ତ ଫ୍ରିଜରୁ ଖୋଲିକି ଦେଖିଲି ଫଳ ଥିଲା ତ ଫଳ ଖୋଲି ଆଣି ଖାଇ ଦେଇଥିଲି। ତାପଟେ ଆପଣମାନେ ଭାବୁଥିବେ ଦୁଇ ଜଣ କ'ଣ କରୁଛନ୍ତି। ଏଠି କାଲିକା ପାଇଁ ପିଠାପଣା ଚାଲିଛି ତ ଆସନ୍ତାକାଲି ବାପା ମାଆ ଯିବେ ପୁରୀକୁ ତ ସେଥିପାଇଁ ପିଠା ତିଆରି ଚାଲିଛି। ତ ମୁଁ ଏଠି ଖାଲି ବସିକି ଖାଉଛି। ତ ଦେଖନ୍ତୁ ବାପା ହାଟକୁ ଯାଇଥିଲେ କିଛି ହାଟ କରିବା ପାଇଁ ତ ତାଙ୍କ ସହ ଏମିତି ହେବ ବୋଲେ କିଏ ଜାଣିଥିଲା। ତ ବର୍ଷା ରାଣୀ ତାଙ୍କୁ କେରକ ଭିଜେଇ ଦେଇଛି ତ ସବୁ ଉଦା ମୁଦା ସବୁ ବାପା ହେଇକି ଆସିଛନ୍ତି। ତ ମୁଁ ରାତି 4:30ରୁ ଉଠିକି ସବୁ ବାସି କାମ ସବୁ କରିଦେଇଥିଲି। ମାଆ ବି ତାଙ୍କର ସିଏ ବି ବେଣୁସୁ ଉଠି ପଡ଼ିଥିଲା ଆଜି। ତ ଯେହେତୁ ଆଜି ବହୁତ ଖୁସି ନା ପୁରୀ ଯିବେ ତ ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ତ ବାପା ମାଆଙ୍କ ପାଇଁ ମୁଁ ଆଜି ଚାହା କରିଥିଲି ଲାଲି ଚାହା ତ ତାଙ୍କୁ ଦେଇଦେଇଥିଲି। ଏପଟେ ବି ବାପା ମାଆ ଭାରି ପଡ଼ିସାରିଲେଣି। ତ ଆପଣମାନେ ଏଯାଏଁ ଯଦି ଭିଡ଼ିଓଟି ଦେଖିଲେନି ତାହେଲେ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ବାପା ମାଆ ଏଇ 2 ଦିନ ଭିଡ଼ିଓରେ ଆସିପାରିବେନି କାହିଁକି ସେ ପୁରୀକୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି ଜୟ ଜଗନ୍ନାଥ।